ପତୁ ନିରାଶ ହୋଇ ବୀର ବବ୍ରୁ ବାହନ ମା ଚିତ୍ରାଙ୍ଗଦା ନିକଟକୁ ଫେରି ଆସିଥିଲା। ହଠାତ୍ ଇନ୍ଦ୍ରଙ୍କର ଅଭିଶାପଟା ଫଳାଫଳ ହୋଇଛି। ଶୁଣ ମା ଚିତ୍ରାଙ୍ଗଦା ଡାକିଲା ଏ ଦଣ୍ଡ ହଠାତ୍ କଣ ହେଲା? କହିଲା ବଜ୍ର ଘାତ ଡୋଳି ପଡ଼ିଲା। ବୀର ବବ୍ରୁ ସେଠାରୁ ଏ ମାଡା କଟା ପାଇଁ 700 ହୋଇଗଲା। କେତେ ଆନନ୍ଦ ମହୋତ୍ସବରେ ମା ଆନ୍ଦୋଳନ ଧରି ଆସିଥିଲା। ମୋ କୁଳ ବୋହୂକୁ ମୋ ପୁଅକୁ ଆଜି 5ଟି ନେବା ପାଇଁ ଆଜି ଏଥର କଣ ହେଲା? ନାଇଁ ଲୋ ମାଉସୀ, ଅପେରା ରାଇଜକୁ ଯେ ଥରକ ପାଇଁ ଚାଲିଯାଏ କାହାକୁ ହସାଏ ରାଇଜକୁ ଥରକ କାହାକୁ କନ୍ଦାଅ କାହାର ବୁଡ଼ାଅ ଭେଳାରେ ଅପରାଧ କରିଥିଲି। কে বুঝিব তোর লীলা খেলা রে বিধাতা কে বুঝিব তোর লীলা খেলা ধন্য বিধাতা তোর গতিরে কে বুঝিব তোর লীলা খেলা রে বিধাতা কে বুঝিব তোর লীলা খেলা ধন্য বিধাতা তোর গতিরে কে বুঝিব তোর লীলা খেলা রে বিধাতা কে বুঝিব তোর লীলা খেলা কাহাকু হসাও কাহাকু কান্দাও আরে কাহাকু হসাও কাহাকু কান্দাও কাহার বুড়াও ভেড়ারে কে বুঝিব তোর লীলা খেলা রে বিধাতা কে বুঝিব তোর লীলা খেলা অপেরা রাইজକୁ ଯେ ଥରକ ପାଇଁ ଚାଲିଯାଏ রত্ন সিংহাসনে ধরিছি কে ছদা অর্ণ অর্ণ বলি উড়ে তার দেতা রত্ন সিংহাসনে ধরিছি কে ছদা অর্ণ অর্ণ বলে ঘুড়ে কার চিন্তা কাহাকু হগুণ কাহাকু নিপুণ মান কর
তোর লীলা খেলা রে বিধাতা কে বুঝিব তোর লীলা খেলা রে বিধাতা কে বুঝিব তোর লীলা খেলা। ଏ ବବ୍ରୁଟା ମୋର ଶୋଇ ପଡିଛି ଆଉ ଏ ମାଡାକୁ ଡାକିବୁନି ଯେ ଥରକ ପାଇଁ ଅପେରା ରାଇଜକୁ ଚାଲି ଯାଇଲ ମା ଯେତେ ମୁଣ୍ଡ ପିଟି କାନ୍ଦିଲା ଆଉ ସେ ଅପେରା ରାଇଜରୁ ମୋ ବାୟାଟା ଫେରି ଆସିବନି ଆଉ ମୋ ପାଗଳଟା ଫେରି ଆସିବନି। ଆଜି ଯାହା ଦେଇଥିଲ ଯେତେ ମୁଣ୍ଡ ପିଟି କାନ୍ଦୁଛି ରଥ ନିକଟରେ ଚନ୍ଦ୍ରକାନ୍ତି ଅଛି ଡାକିଲା ହେ ମା ଜୀବିତ ସିନା ମୋ ସ୍ୱାମୀର ଗୋର ସ୍ପର୍ଶ ମୁଁ ପାଇଲିନି ମୁଁ ତ ମୋ ପାଦ ଧରୁଛି ହେ ମା ମୋ ମୃତ ସ୍ୱାମୀର ଗୋର ସ୍ପର୍ଶ ମୁଁ ଟିକେ ପାଇବି। ତୋ ଭଳିଆ ଗୋଟା କଳଙ୍କିନୀ ମା ମତେ ଡାକୁଛି ତୋ ମା ଡାକଟା ତୋ ମୁଖରେ ଶୋଭା ପାଉନି ମୋ ମଲା ପୁଅର ମୁହଁ ଛୁଇଁବା ମୋ ମଲା ପୁଅର ପାଦ ଛୁଇଁବା ତୋ ପକ୍ଷରେ ମନା। ତୁ ଗୋଟାଏ କଳଙ୍କିନୀ ତୁ ଗୋଟାଏ ଡାହାଣୀ ତୁ ଗୋଟାଏ ଅଲକ୍ଷଣୀ ମୋ ରାଜ୍ୟକୁ ନ ଯିବା ପୂର୍ବରୁ ମୋ ପୁଅକୁ ସବୁଦିନକ ପାଇଁ ମରଣ ମୁହଁରେ ପକେଇଦେଲୁ। ମା କୋଉ ସାହାଯ୍ୟରେ ଡାକୁଛୁ ଆଉ କୋଉ ମୁଖରେ ତୁ ମା ବୋଲି ମତେ ସ୍ୱୀକାର କରୁଛୁ? ଓ ନାରୀ ହୋଇ ଗୋଟିଏ ନାରୀର ଅନ୍ତର ଅବଦାନ ବୁଝି ପାରିଲୁନି। ମତେ କ୍ଷମା କରିଦିଅ ମାମା। ସବୁଦିନ ପାଇଁ ଗୋଟିଏ ମାର କୋଳରୁ ଆଜି ତା ପିଲାଟାକୁ ଛଡାଇ ନେଲୁ ତ ବଞ୍ଚି ଯା ପାପିଣୀ କାରଣ ଜୀବିତ ସ୍ୱାମୀଙ୍କର କର ସ୍ପର୍ଶ ପାରିଲିନି ସ୍ୱାମୀଙ୍କ ସେବା କରିପାରିଲି ଧରି ଭିକ୍ଷା ମାଗୁଛୁ ମୋ ମଲା ପୁଅର ଶବଟା ଛୁଇଁବା ତୋ ପକ୍ଷରେ ହିଁ ମନା ମୋ ମଲା ପୁଅର ଶବଟା ଛୁଇଁବା ତୋ ପକ୍ଷରେ ହିଁ ମନା। ଯାହା ପାଇଁ ଆଜି ତୋ ମଥାର ସିନ୍ଦୁର ହଜି ଯାଇଛି ଯାହା ପାଇଁ ତୋ ଶଙ୍ଖା ଯେ ଭାଙ୍ଗି ଯାଇଛି ଯାହା ପାଇଁ ଆଜି ତୁ ଗୋଟିଏ ମାର କୋଳରୁ ଆଜି ତା ପିଲାକୁ ଛଡାଇ ଦେଇଛୁ ଦୁଃଖିନୀ ମାକୁ ଆଜି ଦୁଃଖ ରୂପକ ସାଗର ମଧ୍ୟରେ ବସାଇ ଦେଲୁ ମୋ ପାଇଁ ଆଜି ମାର ଡାକଟା ସାତ ସ୍ୱପନ ହୋଇଗଲା। ହେ ବିଧାତା ଘର ମୋର ହୋଇଲା ମଶାଣୀ ଘରଟାକୁ ମଶାଣୀ ସହିତ ସବଶସ୍ୟ କରି ମୋ ଜୀବନର ଆରାଧ୍ୟ ବୋଲି ମୋ ଜୀବନର ସାଥୀ ବୋଲି ଆପଣାର କରି ଶଙ୍ଖା ଭାଙ୍ଗି ଗଲା ସିନ୍ଦୁର ଲିଭିଲା ମନ୍ଦିର ମଧ୍ୟରେ ଆଜି ମୋ ସିନ୍ଦୁର ପୋଛି ଦେଇ ପାରିଲୁ କାହାକୁ କହିବି ଦୁଃଖ କାହାଣୀ ଶୁଣିଲେ ପୁରିବ ଦୁଃଖ ଗଉଣୀ ହେ ବିଧାତା ଘର ମୋର ହୋଇଲା ରେ ବିଧାତା ଘର ମୋର ହୋଇଲା ମଶାଣୀ ଆଜି ଶଙ୍ଖା ଭାଙ୍ଗି ଗଲା ସିନ୍ଦୁର ଲିଭିଲା ଶଙ୍ଖା ଭାଙ୍ଗି ଗଲା ସିନ୍ଦୁର ଲିଭିଲା ଆଜି କାହାକୁ କହିବି ଦୁଃଖ କାହାଣୀ ଧରିଲେ ପୁରିବ ଦୁଃଖ ଗଉଣୀ ହେ ବିଧାତା
ଘର ମୋର ହୋଇଲା ମଶାଣି। ନାଇଲୋ ମା ଯେତେ ମୁଣ୍ଡ ପିଠି ଶାଶୁ ବୋହୁ କାନ୍ଦିଲେ ଝିଅ ଫେର ରାଇଜକୁ ଚାଲି ଯାଇଛି ଆଉ କଣ ସେ ଲେଉଟି ଆସିବ ସବୁ ଆଶା ଭାଙ୍ଗି ଦେଲା ये भोला शंकर ये भोला शंकर सब आशा भांगी देला ए भोला शंकर ए भोला शंकर ता गोलार माल हेला मो स्वामी कुकाल मो स्वामी के काल मंदिर नगरी घर को नहेली मंदिर नगले घर को नहेली पंखी खाई मु केते कहूनी শুনিলে পুরিব দুঃখ গৌনি হে বিধাতা ঘর মোর হইলা মশানি হে বিধাতা ঘর মোর হইলা মশানি। জীবিত সিনা ମୋ ସ୍ୱାମୀର ଗୋର ସ୍ପର୍ଶ ନାରୀ ଜୀବନ ମଧ୍ୟରେ ପାଇଲି ମୃତ ସ୍ୱାମୀର ଗୋର ସ୍ପର୍ଶ ଟିକେ ଛୁଇଁବା ପାଇଁ ମତେ ସୁଯୋଗ ଦିଅ ଓ ଭଳିଆ ଗୋଟାଏ କଳଙ୍କିନୀ ମୋ ମୃତ୍ୟୁ ପୁଅର ମୁଖ ଚାହିଁବା ଦର୍ଶନ ନାହିଁ ମୋ ପୁଅର ପାଦ ଛୁଇଁବା ଦରକାର ନାହିଁ ଚାଲିଯା କଳଙ୍କିନୀ। ଦୁଃଖ ରୂପକ ସାଗର ମଧ୍ୟରେ ଆଜ୍ଞା ଭାସୁଛି ଚିତ୍ରାଙ୍ଗଦା ଭାସୁଛି ଗାୟିକା ମୋ ମହାଶଙ୍କର ହ୍ୟାଲୋ ଗାୟିକା ମହାଶଙ୍କର କାରୁଣ୍ୟ ରସରେ ମୁଗ୍ଧ ହୋଇଛନ୍ତି ବାଲିଆ ନିବାସୀ ମଧୁସୂଦନ ଦେଉରୀ ପ୍ରଦାନ କରିଛନ୍ତି 50 ଟଙ୍କା ଏବଂ ଏ କୋଗା ନିବାସୀ ହରେକୃଷ୍ଣ ଲେଙ୍କା 50 ଟଙ୍କା ପ୍ରଦାନ କରିଛନ୍ତି ଆଶା କରେ ସାଦର ଗ୍ରହଣ କରିବେ ଜୟ ହିନ୍ଦ। ହଉ ପୁରସ୍କୃତ କରିଥିବା ମୋ ଭାଇଙ୍କର ମୋ ମାଙ୍କର सर्वस्वी निकाले नारायण मंगल विधान करंतु सर्वे बोल आनंदे को बा नाइलो मा दुख रूपक सागर मध्य भासुची आज मा चंद्रकांती एवं शाशु चित्रांगदा माँ पूरा जाने केवल पुअर अंतर आंतरिक कथा मारो हृदयटा के कमाल के पवित्रता मालो आउ जे जहा दबार थिबो देई देबो काली हम पुरस्कृत करथिबा मो छोरो काली हमर से पवित्र सत्य नारायण चलापथ कुसुमित करंतु भविष्यत उज्जवलमय हो ता भविष्यत उज्जवलमय होई कंठरे विद्या प्रदान सरस्वती करंतु सर्वी बोल आनंद को बा एटा बागी खाइला घर बुआ ठाकुर तो स्वप्न न हले भोग टिके पाउनाती मु मागिबी तमे आउ खाइबो हेतिरे तमरा आउ भाग नाही हां हो चालू देखिया को जंगे जाउची मालो दुख रूपक सागर मध्य भासुची बहु चंद्रकांती बेबू भासुची माँ चित्रांगदा बाबर महान व्रत मकर मार आग सामना रे पड़े जे आउ टिके आज्ञा त्रिकालदर्शी नारद कलिमुनिटा झाड़ी देबा पाई ब्रह्मांकर मानस नंदन विचार कले आउ टिके मते कलिमुनिटा झाड़ी देबी आज्ञा आसिले नारद नारायण हो नारायण हो नारायण हो नारायण मोर